ଏହି ଭିଡିଓଟି ଏକ ମଜାଳିଆ ଭାବରେ ନିର୍ମିତ ଏହାକୁ ଶିକ୍ଷାଗତ ଆଉ ମନୋରଞ୍ଜନକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି ଦୟାକରି ଏହାକୁ କେହି ଅଲଗା ଅର୍ଥରେ ନେବେନି ଫନି କ୍ୱେଶ୍ଚିନ୍ ନମ୍ବର ୱାନ୍ ଜଣେ ଯୁବକ ତା ପ୍ରେମିକା ସହ ବାଟରେ ଯାଉଥିଲା ତା ପାଖରେ ତିନି ଆଡ଼କୁ ଯିବା ପାଇଁ ରାସ୍ତା ଥିଲା ଆଗରେ ଅଫିସ ଡାହାଣକୁ ସିନେମା ହଲ୍ ଆଉ ବାମ ପାର୍ଶ୍ୱରେ ପାର୍କ ଥିଲା ସେ କୁଆଡ଼େ ଯିବା ପସନ୍ଦ କରିବ ଆନ୍ସର ହେଉଛି ସେ ଯୁଆଡ଼େ ଯାଉନା କାହିଁ ଫେରିକି ତ ଘରକୁ ହିଁ ଆସିବ ଫନି କ୍ୱେଶ୍ଚିନ୍ ନମ୍ବର ଟୁ କିଛି ମାସ ତିରିଶ ଦିନିଆ ହୋଇଥାଏ କିଛି ମାସ ଏକତିରିଶ ଦିନିଆ ହୋଇଥାଏ ଏମିତି କେଉଁ ମାସ ଥାଏ ଯେଉଁଥିରେ ଅଠେଇଶ ଦିନ ହୋଇଥାଏ ଆନ୍ସର ହେଉଛି ସବୁ ମାସରେ ହିଁ ଅଠେଇଶ ଦିନ ଥାଏ ଫନି କ୍ୱେଶ୍ଚିନ୍ ନମ୍ବର ଥ୍ରୀ ତାହା କେମିତିକା ଜାଗା ଯାଆନ୍ତି ତ ଶହେ ଲୋକ କିନ୍ତୁ ଫେରନ୍ତି ଶହେ ଏକ ଆନ୍ସର ହେଲା ବିବାହ ସ୍ଥାନ ଫନି କ୍ୱେଶ୍ଚିନ୍ ନମ୍ବର ଫୋର୍ ତୁମର ହାତରେ ଏକ କିଲୋ ଲୁହା ଅଛି ଆର ହାତରେ ଏକ କିଲୋ ତୁଳା ଅଛି କୁହନ୍ତୁ କିଏ ଅଧିକ ଦେଖାହେବ ଆନ୍ସର ହେଉଛି ତୁଳା ଫନି କ୍ୱେଶ୍ଚିନ୍ ନମ୍ବର ଫାଇଭ୍ ତାହା କେମିତିକା ଜାଗା ଯାଆନ୍ତି ତ ପଚାଶ କିନ୍ତୁ ଫେରନ୍ତି ଅଣଚାଶ ଆନ୍ସର ହେଉଛି ଶ୍ମଶାନ ଫନି କ୍ୱେଶ୍ଚିନ୍ ନମ୍ବର ସିକ୍ସ ଗାଈ କ୍ଷୀର ଦିଏ କୁକୁଡ଼ା ଅଣ୍ଡା ଦିଏ କୁହନ୍ତୁ ଏମିତି କିଏ ଅଛି ଯିଏ ଦୁଇଟା ଯାକ ଦିଏ ଆନ୍ସର ହେଉଛି ଦୋକାନୀ ଫନି କ୍ୱେଶ୍ଚିନ୍ ନମ୍ବର ସେଭେନ୍ ଏମିତି କ'ଣ ହୋଇଥାଏ ପାଣି ପିଇଲେ ମରିଯାଏ ଆନ୍ସର ହେଉଛି ଶୋଷ ଫନି କ୍ୱେଶ୍ଚିନ୍ ନମ୍ବର ଏଇଟ୍ କୁହନ୍ତୁ ମଣିଷ ଫେବୃଆରୀ ବଦଳରେ ଜାନୁଆରୀରେ କାହିଁକି ଅଧିକ ଖାଇଥାଏ ଆନ୍ସର ହେଉଛି ଜାନୁଆରୀରେ ଫେବୃଆରୀଠୁ ଅଧିକ ଦିନ ଥାଏ ଫନି କ୍ୱେଶ୍ଚିନ୍ ନମ୍ବର ନାଇନ୍ ଜେଲ୍କୁ ଇଂରାଜୀରେ ହାୱାଲାତ କାହିଁକି କୁହନ୍ତି ଆନ୍ସର ହେଉଛି କାହିଁକିନା ସେଠି ହାୱା ଆଉ ଲାତ ଦୁଇଟା ଯାକ ମିଳିଥାଏ ଫନି କ୍ୱେଶ୍ଚିନ୍ ନମ୍ବର ଟେନ୍ ଟିକେ ଲଜିକ୍ ଉପରେ କ୍ୱେଶ୍ଚିନ୍ କ୍ରିକେଟର ପୁରା ମ୍ୟାଚ୍ରେ କେଉଁ ଜାଗାରେ ଦୁଇ ଜଣ ଝିଅଙ୍କ ନାଁ ଘୋଷଣା କରାଯାଏ ଆନ୍ସର ହେଉଛି ସୀମାରେଖା ସାଙ୍ଗମାନେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ୱିକେଣ୍ଡରେ ଏମିତି ମଜାଳିଆ ଭିଡ଼ିଓ ଦେବା ପାଇଁ।